ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ମନୋରଞ୍ଜନ ଦୁନିଆରୁ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଲା। ପ୍ରଖ୍ୟାତ ଅଭିନେତାଙ୍କ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ହେଲା ସେ ଅସୁସ୍ଥ ଥିଲେ ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁରେ ସିନେମା ଶିଳ୍ପୀରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡ଼ିଆରେ ସେଲିବ୍ରିଟି ଏବଂ ଅନେକ ପ୍ରଶଂସକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ବେଣୁ ତାଙ୍କ ଫିଲ୍ମ କ୍ୟାରିୟରରେ 500ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରି ଦର୍ଶକଙ୍କ ଗ୍ୟାଲେରୀରୁ ପ୍ରଶଂସା କାଉଁଟିଛନ୍ତି। ସୂଚନା ଥାଉ କି ଚଳିତ ବର୍ଷ ଆରମ୍ଭରେ ଏହି ଅଭିନେତାଙ୍କର ପଜିଟିଭ୍ ବାହାରିଥିଲା। ଏହାପରେ ସେ ପାକସ୍ଥଳୀ ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ପଜିଟିଭ୍ ବାହାରି ସଂକ୍ରମିତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ି ଯାଇଥିଲା। ଜଣେ ସାମ୍ବାଦିକ ଭାବେ ନିଜ କ୍ୟାରିୟରର ଆରମ୍ଭ କରିଥିବା 3ଟି ଜାତୀୟ ଫିଲ୍ମ ପୁରସ୍କାର ଏବଂ 6ଟି ରାଜ୍ୟ ଫିଲ୍ମ ପୁରସ୍କାର ବିଜେତା ଥିଲେ। ନାରାୟଣ ପିନକେରିଙ୍କ ନାଟକରୁ ନିଜ ଅଭିନୟ କ୍ୟାରିୟରର ଆରମ୍ଭ କରିଥିଲେ। 1987 ମସିହାରେ ଅରବିନ୍ଦନଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଅଭିନୟ କରି ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। କେବଳ ଅଭିନେତା ନୁହେଁ, ସେ ଜଣେ ହାସ୍ୟ ଅଭିନେତା ଭାବେ ମଧ୍ୟ ସେ ଲୋକପ୍ରିୟତା ହୋଇପାରିଥିଲେ। ଅଭିନେତା ତଥା ଫିଲ୍ମ ନିର୍ମାତା ପୃଥ୍ୱୀରାଜ ଏବଂ ନିର୍ଦ୍ଦେଶକ ସଙ୍ଗୀତ ଶିବମ ଶ୍ରଦ୍ଧାଞ୍ଜଳି ଦେଇ ଟ୍ୱିଟ୍ରେ ଲେଖିଛନ୍ତି, ବେଣୁ ଅଙ୍କଲ ଆପଣ ଯେଭଳି କାମ କରିଛନ୍ତି ଏବଂ ସିନେମା ଜଗତ ପାଇଁ ଆପଣଙ୍କ ଯୋଗଦାନ ଆଗାମୀ ପିଢ଼ି ପାଇଁ ଶିକ୍ଷଣୀୟ ହେବ। ତେବେ ଏହି ପ୍ରସିଦ୍ଧ ଅଭିନେତା ନେତବୁଦ୍ଧିଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।